ତ ଆମେ ସେଇଟା ପାଷ୍ଟ ଇଣ୍ଟରଆର୍ଟିକୁଲାରିଜ୍ ଫ୍ରାକ୍ଚର୍ ବିଷୟରେ କଲୁ। ଏଇଟା ବେସିକାଲି ୟଙ୍ଗ ପପୁଲେସନରେ ଦେଖାଯାଏ, ଯେଉଁମାନେ ଆକ୍ଟିଭ ପପୁଲେସନ୍ ଥାନ୍ତି। ବାଇକ୍ରେ କେତେବେଳେ ଜର୍କ ହେଇଗଲା ବା ତଳେ ବସି ପଡ଼ିଲେ, କେତେବେଳେ ପଡ଼ିଗଲେ, ଅଣ୍ଟା ମାଡ଼ିକି ପଡ଼ିଗଲେ, ସେ କଣ୍ଡିସନରେ ଏଇ ଯେଉଁ ହାଡ଼ର ଯେଉଁ ଫାସେଟ୍ସ ଥାଏ ଏଇଟା ଫ୍ରାକ୍ଚର୍ ହେଇଯାଏ। ଏଇଟା ଏମିତି ଫ୍ରାକ୍ଚର୍ ହେଇଯାଏ, ବଟ୍ ଛୋଟ ଫ୍ରାକ୍ଚର୍ ଥାଏ, ସ୍ମଲ୍ ଫ୍ରାକ୍ଚର୍ ଡିଟେକ୍ଟ ହେଇପାରେନି। ବଟ୍ ସେଇଟା ଯେତେବେଳେ ଆପଣ ବସିକି ଠିଆ ହେବେ ବା ଠିଆ ହେଇକି ବସିବେ ସେତେବେଳେ ପେନ୍ ହେବ। କହିବେ ଆଜ୍ଞା ମୁଁ ଚଲାବୁଲା ତ ଠିକ୍ କରୁଛି, ବଟ୍ ତଳୁ ଯେତେବେଳେ ବସିକି ଉଠୁଛି ସେତେବେଳେ ମୋ ସିଭିୟର୍ ପେନ୍ ହେଉଛି, ରକ୍କିନା ଲାଗୁଛି, ବଟ୍ ଚାଲିଲା ବେଳକୁ ଆମ କମ୍ଫର୍ଟେବୁଲ, ମୋତେ କିଛି ପେନ୍ ହେଉନି। ଆଉ ସେଇଟା ଗ୍ରାଜୁଆଲି ମଝିରେ ମଝିରେ ହେଉଛି, ପୁଣି ଠିକ୍ ହେଇଯାଉଛି, ପୁଣି ମଝିରେ ମଝିରେ ହେଉଛି। ଦ୍ୟାଟ୍ ଇଜ୍ ଅ ଟିପିକାଲ୍ ସିମ୍ପଟମ୍ ଅଫ୍ ପାଷ୍ଟ ଇଣ୍ଟରଆର୍ଟିକୁଲାରିଜ୍ ଫ୍ରାକ୍ଚର୍ ୟଙ୍ଗ ପପୁଲେସନ୍ରେ। ଏଲ୍ଡରଲି ପପୁଲେସନ୍ରେ ଆମେ ଜାଣିବା ଯେ ସ୍ପାଇନ୍ ବିକଜ୍ ଅଫ୍ ଡିଜେନେରେଟିଭ୍ ଚେଞ୍ଜେସ୍ ହୁଏ ସ୍ପାଇନ୍ରେ, ଡିଜେନେରେଟିଭ୍ ବ୍ୟାକ୍ ପେନ୍ ହୁଏ ସେ ସମୟରେ। ସେ କଣ୍ଡିସନ୍କୁ ହାଡ଼ ଗୁଡ଼ାକ ଜାକି ହେଇଯାଆନ୍ତି, ନରମ ହେଇଯାଆନ୍ତି। ବିକଜ୍ ଆମେ ବି ନୋ ଇଣ୍ଡିଆ ଇଜ୍ ଅ ଭେଜିଟେରିଆନ୍ କଣ୍ଟ୍ରି, ମୋଷ୍ଟଲି ଆମ ଲେଡ଼ିଜ୍ ମାନେ ବହୁତ କମ୍ ମାନେ ଡେଜ୍ ଥାଏ, ସେଇ ଡେଜ୍ରେ ହିଁ ନର୍ମାଲ୍ କ୍ୟାଲସିୟମ୍ ବା ଫିସ୍ ଆଉ ଇଏ ନିଅନ୍ତି। ତ ହାଡ଼ର ଢାଞ୍ଚା ବା ନରମ ହେଇଯାଏ ଭିଟାମିନ୍ ଡି ଆଉ କ୍ୟାଲସିୟମ୍ର ଡେଫିସିଏନ୍ସିରେ। ମର୍ନିଙ୍ଗ ୱାକ୍ ଇଜ୍ ନଟ୍ ଏ କମନ୍ ହାବିଟ୍ ଇନ୍ ଇଣ୍ଡିଆନ୍ ପପୁଲେସନ୍। ସାର୍ ଟିକେ ଅଟକେଇବି ସାର୍, ଯେଉଁ କଲର୍ ଫାଷ୍ଟ କଲ୍ କରିଥିଲେ ଆପଣଙ୍କ ଅଡିଓ ଆସୁନଥିଲା, ଆଉ ଥରେ କାଳନ୍ଦୀ ବାବୁ ଆମ ସହିତ ଯୋଡ଼େଇଛନ୍ତି। ଆଜ୍ଞା ସ୍ୱାଗତ କରୁଛି, କ'ଣ ପ୍ରଶ୍ନ ରହିଛି କୁହନ୍ତୁ। ନମସ୍କାର। ନମସ୍କାର ଆଜ୍ଞା କୁହନ୍ତୁ। ସାର୍ ମୋର 12 ବର୍ଷ ହେବ ପାଖାପାଖି ସମସ୍ୟା ଆସିଲାଣି, ମେରୁଦଣ୍ଡ ସମସ୍ୟା, ଯେହେତୁ ମୋର ଏଲୋପାଥିକ ଆୟୁର୍ବେଦିକ ହୋମିଓପାଥିକ ଉଭୟ ସବୁ ଟ୍ରିଟମେଣ୍ଟ କରିଛି। ସେ କହୁଛନ୍ତି ଏଇଟା ଜେନେଟିକ୍ ପ୍ରୋବ୍ଲେମ୍ ରହୁଛି। ମୋର HLV-27 ପଜିଟିଭ, HLV-27 ପଜିଟିଭ, ଆଙ୍କେଲେସିସ୍ କଣ୍ଡିଲାଇଟିସ୍। ମୋତେ ମୋ ମେରୁଦଣ୍ଡଟା ମେନ୍ ରାତି ଯେତେ ଅତ୍ୟଧିକ ପେନ୍ ହେଉଛି, ମୋତେ ୟୁଜ୍ କରୁଛି। ଏକ୍ଜାକ୍ଟଲି, ସେ ଆଙ୍କାଲୋଜିଙ୍ଗ ସ୍ପଣ୍ଡିଲାଇଟିସ୍ ଏ କଣ୍ଡିସନ୍ ଯେଉଁଟାକି ସ୍ପାଇନ୍ର ଫ୍ଲେକ୍ସିବିଲିଟିଟା ଲସ୍ ହେଇଯାଏ। ସ୍ପାଇନ୍କୁ ତାକୁ ବ୍ୟାମ୍ବୁ ସ୍ପାଇନ୍ ବୋଲି କହନ୍ତି। ସ୍ପାଇନ୍ ଗୁଡ଼ାକ ଯୋଡ଼ି ହେଇଯାଏ, ଯେଉଁ ହାଡ଼ର ଜଏଣ୍ଟସ୍ ଗୁଡ଼ାକ ଅଛି ସେଗୁଡ଼ାକ ଯୋଡ଼ି ହେବା ଷ୍ଟାର୍ଟ କରିବ। ଏଇଟା ଗୋଟେ ଜେନେଟିକ୍ କଣ୍ଡିସନ୍, ଏକ୍ଜାକ୍ଟଲି ଯେଉଁଟା କହିଲେ ଆପଣ ଡକ୍ଟରମାନେ ଏକ୍ସପ୍ଲେନ୍ କରୁଛନ୍ତି। HLV-27 ପଜିଟିଭ୍ ଅଛି, ତ ଆଙ୍କାଲୋଜିଙ୍ଗ ସ୍ପଣ୍ଡିଲାଇଟିସ୍ର ଟ୍ରିଟମେଣ୍ଟ ଅଛି, ଇଞ୍ଜେକ୍ସନ୍ସ ଅଛି, ତା'ର ଇଞ୍ଜେକ୍ସନ୍ସ ଆପଣ ନେଇପାରିବେ। ପ୍ଲସ୍ ଆଙ୍କାଲୋଜିଙ୍ଗ ସ୍ପଣ୍ଡିଲାଇଟିସ୍ର ଗୋଟେ ଇମ୍ପୋର୍ଟାଣ୍ଟ କାମ, ଆପଣ ରେଗୁଲାର ମୋଟିଭେଟେଡ୍ ପେସେଣ୍ଟ ହେଇକି ରେଗୁଲାର ଏକ୍ସରସାଇଜେସ୍ ଆଣ୍ଡ ଫିଜିଓଥେରାପି କରନ୍ତୁ। ବିକଜ୍ ଏକ୍ସରସାଇଜ୍ ହିଁ ଯେଉଁଟା ଆପଣଙ୍କର ଡିଜିଜ୍ ପ୍ରୋଗ୍ରେସନ୍କୁ ଷ୍ଟପ୍ କରିପାରିବ। ସାର୍ ସେମିତି କିଛି ସ୍ପେଶାଲି ଏକ୍ସରସାଇଜ୍ ୟୋଗା ଅଛି କି? ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ଆମେ ଗୋଟେ ଏକ୍ସରସାଇଜ୍ ମୁଁ ବହୁତ ପ୍ରମୋଟ୍ କରେ ଆମ ପେସେଣ୍ଟମାନଙ୍କୁ, ସେଟା ହେଉଛି ଭୁଜଙ୍ଗାସନ। ଭୁଜଙ୍ଗାସନ ମାନେ ଆପଣ ଶୋଇକି ଏକ୍ସଟେଣ୍ଡ କରିବେ, ବ୍ୟାକ୍କୁ ଏକ୍ସଟେଣ୍ଡ କରିବେ। ସେକେଣ୍ଡ ଜିନିଷ ହେଲା ବ୍ୟାକ୍ ଷ୍ଟ୍ରେଙ୍ଗଥେନିଙ୍ଗ ଏକ୍ସରସାଇଜେସ୍। ବ୍ୟାକ୍କୁ ଆପଣ ଯେତେ ଷ୍ଟ୍ରେଙ୍ଗଥେନ୍ କରିବେ, ମସଲ୍ ଗୁଡ଼ାକ ଆପଣ ଯେତେ ଷ୍ଟ୍ରଙ୍ଗ୍ ହେବ, ଆପଣଙ୍କ ସେଇ ଢାଞ୍ଚା ବା ଯେଉଁ ମେକାନିକ୍ସ ଅଛି ଆପଣଙ୍କ ସ୍ପାଇନ୍ର, ସେଗୁଡ଼ାକ ସେତେ ଷ୍ଟ୍ରଙ୍ଗ୍ ହେବ ଆଉ ବ୍ୟାକ୍ ପେନ୍ ପ୍ରିଭେଣ୍ଟ କରିପାରିବେ। ତମେ ବ୍ୟାକ୍କୁ ଷ୍ଟ୍ରେଙ୍ଗଥେନ୍ କରିବା, ଆମେ ବ୍ୟାକ୍ ଷ୍ଟ୍ରେଚିଂ ଏକ୍ସରସାଇଜେସ୍ କରିବା, ସ୍ୱିମିଂ ଇଜ୍ ଅଲ୍ସୋ ୱାନ୍ ଅଫ୍ ଦି ଭେରି ଗୁଡ୍ ଏକ୍ସରସାଇଜ୍ ଯଦି କରିପାରୁଛନ୍ତି। ପ୍ଲସ୍ ଆପଣ ଯଦି ଡେସ୍କ ଜବ୍ କରୁଛନ୍ତି, ମୋଷ୍ଟ କମନ୍ କଜେସ୍ ଥାଏ ଡେସ୍କ ଜବ୍ ବହୁତ ଜଣଙ୍କର। ଆମେ ଡେସ୍କରେ ବସିକି, ଯେମିତି ଜାଣିଲେ ଆମେ ଏବେ କୋଭିଡ଼ ସମୟ ଗଲା, କୋଭିଡ଼ରେ ସମସ୍ତେ ଡେସ୍କ ଜବ୍ କରିବା ଷ୍ଟାର୍ଟ କଲେ, ତ ବସିଲା ପରେ ପେନ୍ ହେବା ଷ୍ଟାର୍ଟ ହେଲା। ତ ଆଜିକାଲି ଷ୍ଟାଣ୍ଡିଂ ଡେସ୍କ ଆସିଗଲାଣି। ଷ୍ଟାଣ୍ଡିଂ ଡେସ୍କ ମାନେ ଆପଣ ଠିଆ ହେଇକି ଡେସ୍କରେ କାମ କରିବେ। ଟ୍ରାଏ ଟୁ ମେଣ୍ଟେନ୍ ଷ୍ଟାଣ୍ଡିଂ ପୋଷ୍ଚର, ଯଦି ଆପଣଙ୍କ ବେଶୀ ବ୍ୟାକ୍ ପେନ୍ ହେଉଛି, ରାଦର ଦେନ୍ ସିଟିଂ ଆପଣ ଠିଆ ହେବାକୁ ବେଶୀ ଚେଷ୍ଟା କରନ୍ତୁ। ଠିଆ ହେଲେ ଷ୍ଟାଣ୍ଡିଂ ଡେସ୍କ, କାରଣ ଠିଆ ହେଲେ ମୋଷ୍ଟଲି ଆମ ପୋଷ୍ଚରଟା ଇରେକ୍ଟ ରହେ, ବଟ୍ ଆମେ ବସିଲେ ବି ସ୍ଲାଉଚ୍, ଏମିତି ସ୍ଲାଉଚ୍ କରିଯାଉ, ତ ସେଇଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ତା ସହିତ ଯେଉଁମାନେ ଗୋଟେ ଏକ୍ସରସାଇଜ୍ ବଲ୍ ଆସେ, ଯଦି ଆପଣ ସେଇ ରାଦର ଦେନ୍ ପ୍ରପର୍ ଏମିତି ଚେୟାର୍ସ ୟୁଜ୍ ନ କରି ଏକ୍ସରସାଇଜ୍ ବଲ୍ ଉପରେ ବସିକି ଆପଣ କରିପାରିବେ, ଦ୍ୟାଟ୍ ୱିଲ୍ ଷ୍ଟ୍ରେଙ୍ଗଥେନ୍ ୟୋର୍ କୋର୍ ମସଲ୍। ମସଲ୍ ଯଦି ଷ୍ଟ୍ରଙ୍ଗ୍ ରହିଲେ ଆପଣଙ୍କ ବ୍ୟାକ୍ ପେନ୍ ବହୁତ ମାତ୍ରାରେ କମିଯାଇପାରେ। ତା'ପରେ ହେଇଗଲା ୱେଟ୍। ଓବେସିଟି ଇଜ୍ ଅ ରିଜନ୍, ଯଦି ଆପଣ ସେଣ୍ଟର୍ ଅଫ୍ ଗ୍ରାଭିଟି କହନ୍ତି ନା, ଯେଉଁମାନେ ଓବେସିଟି ଥାଏ ତାଙ୍କ ସେଣ୍ଟର୍ ଅଫ୍ ଗ୍ରାଭିଟି ଟିକେ ଆଗକୁ ଥାଏ। ସେଣ୍ଟର୍ ଅଫ୍ ଗ୍ରାଭିଟି ଯେହେତୁ ଆଗକୁ ରହେ, ଆପଣଙ୍କ ବ୍ୟାକ୍ ଉପରେ ଡ୍ରାଗ୍ ହୁଏ, କାରଣ ପୁରା ବଡ଼ିର ୱେଟ୍ଟା ଆପଣଙ୍କ ବ୍ୟାକ୍ ଉପରେ ଡିପେଣ୍ଡେଣ୍ଟ ଅଛି। ବିକଜ୍ ସର୍ଭାଇକ ବେକ ତ ଶୁଣନ୍ତୁ, ଆପଣ ହେଡ଼୍କୁ ସପୋର୍ଟ କଲେ ଆପଣ, ବଟ୍ ପୁରା ବଡି ଇଜ୍ ସପୋର୍ଟେଡ୍ ବାଇ ବ୍ୟାକ୍, ସେଥିପାଇଁ ଲମ୍ବର୍ ସ୍ପାଇନ୍ରେ ପ୍ରୋବ୍ଲେମ୍ସ ବହୁତ କମନ୍ଲି ହୁଏ। ତ ସେଥିପାଇଁ ଆପଣ ଯଦି ୱେଟ୍ କଣ୍ଟ୍ରୋଲ୍ କରିବେ, ୱେଟ୍ କଣ୍ଟ୍ରୋଲ୍ କଲେ ଆପଣଙ୍କ ସ୍ପାଇନ୍ ଉପରେ ପ୍ରେସର୍ଟା ବଡି ୱେଟ୍ର ବହୁତ କମ୍ ପଡ଼ିବ। ଦ୍ୟାଟ୍ କ୍ୟାନ୍ ପ୍ରିଭେଣ୍ଟ ବ୍ୟାକ୍ ପେନ୍ ଟୁ ସମ୍ ମେନି ଏକ୍ସଟେଣ୍ଟ।